ଲୋକେ କହନ୍ତି ଟଙ୍କାରେ ସୁଖ ମିଳେ ନାହିଁ, କିନ୍ତୁ ସତ କଥା ଏହା ଯେ ସାଙ୍ଗମାନେ, ଟଙ୍କା ବିନା ସୁଖ ମିଳେ ନାହିଁ। ଆପଣ ଋଣରେ ବୁଡ଼ିଗଲେ କି? ତାହେଲେ ଏହି ଭିଡ଼ିଓଟି ଆପଣଙ୍କର ଜୀବନକୁ ପୁରାପୁରି ବଦଳାଇ ଦେଇପାରେ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଇନାନ୍ସ ଏଜୁକେସନ୍ ସିରିଜକୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଖକୁ 50 ଏପିସୋଡ଼ର ଏକ ମାଷ୍ଟର ଫାଇନାନ୍ସ ସିରିଜ୍, ଯାହାର ଆଜି ହେଉଛି ଦ୍ୱିତୀୟ ଏପିସୋଡ଼। ଆଜି ଆମେ କଥା ହେବୁ କିପରି ଏକ ବର୍ଷ ଭିତରେ ସମସ୍ତ ଋଣରୁ ମୁକ୍ତି ପାଇପାରିବେ। ଏହା ସହଜ ନୁହେଁ, କିନ୍ତୁ 100% କାମ କରିବ, କାରଣ ଏହି ତରିକାକୁ ମୁଁ ନିଜେ ବ୍ୟବହାର କରିସାରିଛି। ଲୋନ୍କୁ କେମିତି ସମାପ୍ତ କରିବେ ଏବଂ କେମିତି ଏକ ବର୍ଷ ଭିତରେ ସମସ୍ତ ଲୋନ୍ରୁ ମୁକ୍ତି ପାଇପାରିବେ, ଆଜି ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ କହିବି, ସେଇଟା ମୁଁ ଜୀବନରେ ବ୍ୟବହାର କରିସାରିଛି। ଏକ ସମୟ ଥିଲା, ଆଗାମୀ ମାସରେ କିପରି ଘର ଚଳିବ କିଛି ବି ଜାଣିପାରୁନଥିଲି। କିଛି ବି କ୍ଲିଅର ନଥିଲା। ଲୋନ୍ର ବୋଝ ବହୁତ ହିଁ ବଡ଼ ଥିଲା। ତାପରେ ମୁଁ ନିଜକୁ ବଦଳାଇ ଦେଲି। ମୁଁ ନିଜ ଲାଇଫ୍ ଉପରେ ଫୋକସ୍ କରିବା ଆରମ୍ଭ କଲି। ମୁଁ ଏକ ବର୍ଷ ପାଇଁ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ଫଲୋ କଲି ଏବଂ ମୁଁ ଆଜି ପୁରାପୁରି ଲୋନ୍ରୁ ବାହାରି ଆସି ଶାନ୍ତିରେ ଜୀବନ କାଟୁଛି। ଆଜି ମୁଁ ଯେଉଁ ଉପାୟ କହିବି, ସେଇଟା ସହଜ ନୁହେଁ, କଷ୍ଟ ଅଛି, କିନ୍ତୁ ଏହା କାମ କରିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ଆପଣ ଏହାକୁ ଫଲୋ କରିବେ, ଏକ ବର୍ଷ ଭିତରେ ଆପଣ ଲୋନ୍ରୁ ମୁକ୍ତି ପାଇପାରିବେ। ପ୍ରଥମ କଥା, ମାଇଣ୍ଡସେଟ୍ କରନ୍ତୁ। ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଭଗବାନ ରାମଙ୍କ କଥା ଶୁଣିଥିବେ। ସେ ରାଜା ହେବା ପାଇଁ ରେଡ଼ି ଥିଲେ, କିନ୍ତୁ ତାଙ୍କୁ ବନବାସ ଯିବାକୁ ପଡ଼ିଥିଲା। ମୁଁ ଆପଣମାନଙ୍କୁ କହୁଛି, ଆପଣ ମାତ୍ର ଏକ ବର୍ଷ ପାଇଁ ବନବାସ ନିଅନ୍ତୁ। ଯଦି ମୁଁ ଆପଣଙ୍କୁ କେବଳ ଛଅଟି ଏମିତି ଷ୍ଟେପ୍ କହିଦେଉଛି, ଯାହାକୁ ଆପଣ ଇମାନଦାରିତା ସହିତ ଫଲୋ କରିବେ, ତେବେ ଆପଣ କେବଳ ଏକ ବର୍ଷ ଭିତରେ ପୁରାପୁରି ଲୋନ୍ରୁ ବାହାରି ଆସିପାରନ୍ତି। ହଁ ସାଙ୍ଗମାନେ, ମୁଁ ମଜା କରୁନି, କାରଣ ମୁଁ ନିଜେ ଏହି ଛଅଟି ଷ୍ଟେପ୍କୁ ବ୍ୟବହାର କରିସାରିଛି ଏବଂ ମୁଁ ଆଜି ପୁରାପୁରି କର୍ଜରୁ ମୁକ୍ତ। ପ୍ରଥମ ଷ୍ଟେପ୍, ବନବାସ। ଏକ ବର୍ଷ ପାଇଁ ଦୁନିଆରୁ ଅଲଗା ହେଇଯିବା। ଫ୍ରେଣ୍ଡସ୍, ପାର୍ଟି, ଘୁରାଘୁରି ସମ୍ପୂର୍ଣ୍ଣ ବନ୍ଦ। ସୋସିଆଲ ମିଡ଼ିଆ ମଧ୍ୟ ବନ୍ଦ ଏବଂ ସବୁଠାରୁ ମେନ୍ ପଏଣ୍ଟ, ଟାଇମ୍ ୱେଷ୍ଟ ସମ୍ପୂର୍ଣ୍ଣ ବନ୍ଦ। ଲୋକମାନେ ଭାବନ୍ତୁ, ଏହି ଲୋକଟି ଗଲା କୁଆଡ଼େ? ଜୀବନର ସବୁଠୁ ବଡ଼ ପରିବର୍ତ୍ତନ ପାଇଁ ଏହି ବନବାସ ନିହାତି ଆବଶ୍ୟକ। ଯେମିତି ଭଗବାନ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲେ, ତାପରେ ସେ ଆହୁରି ମଧ୍ୟ ମହାନ ହେଇଯାଇଥିଲେ ଏବଂ ପାଣ୍ଡବମାନେ ବି ମଧ୍ୟ ବନବାସ ନେଇଥିଲେ, ସେମାନେ ବି ମଧ୍ୟ ଜିତିଥିଲେ। ଷ୍ଟେପ୍ ଟୁ, ଏହା ସବୁଠାରୁ ସିମ୍ପଲ୍, କିନ୍ତୁ 90% ଲୋକ ଏଇଟାରେ ଭୁଲ କରନ୍ତି। ଆପଣଙ୍କ ପାଖରେ ଯେତେ ବି ଲୋନ୍ ଅଛି, ମାନେ କ୍ରେଡ଼ିଟ୍ କାର୍ଡ଼ ହେଉ, ପର୍ସନାଲ୍ ଲୋନ୍ ହେଉ କିମ୍ବା ଇଏମ୍ଆଇ, ସବୁକୁ ଗୋଟେ ଜାଗାରେ ଲେଖନ୍ତୁ। ଏବେ ସେଗୁଡ଼ିକୁ ଏଭଳି ଆରେଞ୍ଜ କରନ୍ତୁ, ସବୁଠାରୁ ଉପରେ ସେଇ ଲୋନ୍କୁ ଲେଖନ୍ତୁ ଯାହାର ଇଣ୍ଟରେଷ୍ଟ ରେଟ୍ ସବୁଠାରୁ ଅଧିକ ଏବଂ ସବୁଠାରୁ ତଳେ ସେଇ ଲୋନ୍ ଲେଖନ୍ତୁ ଯାହାର ଇଣ୍ଟରେଷ୍ଟ ରେଟ୍ ସବୁଠାରୁ କମ୍। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ସବୁଠାରୁ ଅଧିକ ଇଣ୍ଟରେଷ୍ଟ କ୍ରେଡ଼ିଟ୍ କାର୍ଡ଼ରେ ଥାଏ। ସେଥିପାଇଁ କ୍ରେଡ଼ିଟ୍ କାର୍ଡ଼କୁ ବନ୍ଦ କରିବା କଥା ନୁହେଁ, ବରଂ ତା'ର ପୁରା ବକେୟା କ୍ଲିୟର କରିବାକୁ ପଡ଼ିବ, କାରଣ କ୍ରେଡ଼ିଟ୍ କାର୍ଡ଼ର ଇଣ୍ଟରେଷ୍ଟ ରେଟ୍ ଏତେ ଅଧିକ ହୁଏ ଯେ ଏହା ଆପଣଙ୍କୁ କେବେ ବି ମୁକ୍ତି ପାଇବାକୁ ଦେବ ନାହିଁ। ଏବଂ ମନେ ରଖନ୍ତୁ ସାଙ୍ଗମାନେ, କ୍ରେଡ଼ିଟ୍ କାର୍ଡ଼କୁ କେବେ ବି ସିଧାସଳଖ ବନ୍ଦ କରିଦିଅନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ଏମର୍ଜେନ୍ସି ଫଣ୍ଡ ନଥାଇପାରେ। ସେହି ସମୟରେ ଏମର୍ଜେନ୍ସି ଆସିଲେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ ସାହାଯ୍ୟ କରିପାରିବ। ଏବେ ଏଠାରେ ଗୋଟେ ସ୍ମାର୍ଟ ମୁଭ୍ କରିବାକୁ ପଡ଼ିବ। ଯଦି ପସିବୁଲ୍ ହୁଏ, କ୍ରେଡ଼ିଟ୍ କାର୍ଡ଼ ବକେୟା କ୍ଲିୟର କରିବା ପାଇଁ ଗୋଟିଏ ପର୍ସନାଲ୍ ଲୋନ୍ ନିଅନ୍ତୁ, ଯାହାର ଇଣ୍ଟରେଷ୍ଟ ରେଟ୍ ପ୍ରାୟ 10ରୁ 12% ହେଇପାରେ। ଏଥିରୁ କ'ଣ ହେବ? ଆପଣଙ୍କର ଇଏମ୍ଆଇ କମିଯିବ, ଇଣ୍ଟରେଷ୍ଟ ରେଟ୍ର ବୋଝ ମଧ୍ୟ କମିଯିବ ଏବଂ ଆପଣଙ୍କ ପାଖରେ ଏକ୍ସଟ୍ରା ଟଙ୍କା ମଧ୍ୟ ରହିବ, ଯାହାଫଳରେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଟିକେ କମିଯିବ। ଷ୍ଟେପ୍ ଥ୍ରୀ, ସବୁଠାରୁ ବଡ଼ ଡିସିସନ୍। ଏହା ହେଉଛି ସେଇ ମୋମେଣ୍ଟ ଯେଉଁଠି ଆପଣଙ୍କୁ ସବୁଠାରୁ ବଡ଼ ଡିସିସନ୍ ନେବାକୁ ପଡ଼ିବ। ସତ କହିବି ସାଙ୍ଗମାନେ, ଏହି ଡିସିସନ୍ କେତେ ବି ସହଜ ହୁଏ ନାହିଁ, କିନ୍ତୁ ଏହାକୁ ନେବା ଛାଡ଼ି ଆପଣଙ୍କ ପାଖରେ ଅନ୍ୟ କୌଣସି ଅପସନ୍ ମଧ୍ୟ ନାହିଁ। ଯଦି ଆପଣ ଆଜି ଏହି ଡିସିସନ୍ ନେବେ ନାହିଁ, ଆଗକୁ ଯାଇ ଏହା ବଡ଼ ସମସ୍ୟା ହେବ। ଆପଣଙ୍କ ପାଖରେ ଯେଉଁ ସବୁ ଫ୍ଲାଟ୍ ବା ଘର ଅଛି, ସେଗୁଡ଼ିକୁ ସେଲ୍ କରିଦିଅନ୍ତୁ। ମୁଁ ଜାଣେ, ଏହି କଥା ଶୁଣିବାକୁ ଆପଣଙ୍କୁ ସହଜ ଲାଗୁନଥିବ, କିନ୍ତୁ ଯେତେବେଳେ ଆପଣ ଏହାକୁ ନିଜ ଜୀବନରେ ଲାଗୁ କରିବେ, ସେତେବେଳେ ଏହା ସବୁଠାରୁ ବଡ଼ କଠିନ ଡିସିସନ୍ ହେବ। କିନ୍ତୁ ଏକଥା ମନେ ରଖନ୍ତୁ, ଯେତେବେଳେ ଶରୀରର କ୍ୟାନ୍ସରରେ ଡାକ୍ତର କ'ଣ କହନ୍ତି କି ଆରମ୍ଭରେ ଛୋଟ ଅଂଶକୁ କାଟିଦିଅ, ନହେଲେ ପରେ ସମ୍ପୂର୍ଣ୍ଣ ହାତକୁ କାଟିବାକୁ ପଡ଼ିପାରେ। ଠିକ୍ ସେଇଭଳି ଯଦି କୌଣସି ଆସେଟ୍ ବା ଘର ବା ଫ୍ଲାଟ୍ ଆପଣଙ୍କ ପାଇଁ ବୋଝ ହେଇଯାଉଛି, ତାହାକୁ ସମୟରେ ବିକିଦେବେ। ଏହା ହେଉଛି ସବୁଠାରୁ ବୁଦ୍ଧିମାନ ଡିସିସନ୍ ହେବ। ଏବେ ଧରନ୍ତୁ, ଆପଣଙ୍କ ଘରର ଇଏମଆଇ ପ୍ରାୟ 15,000 ପ୍ରତି ମାସ ଅଛି। ଆପଣ ଯେଉଁ ଏରିଆରେ ଏବେ ରହୁଛନ୍ତି, ସେଠାରୁ ଯଦି ଆପଣ 2ରୁ 3 କିଲୋମିଟର ପଛକୁ ସିଫ୍ଟ ହେବେ, ତାହେଲେ ସେଠାରେ ଆପଣଙ୍କୁ କମ୍ ଭଡ଼ାରେ ଘର ମିଳିପାରିବ। ସବୁଠାରୁ ମୁଖ୍ୟ କଥା, ଆପଣ ନିଜର ଏବେର ଘରକୁ ରେଣ୍ଟରେ ଦେଇପାରିବେ, ଯାହାର ଆପଣଙ୍କୁ ପ୍ରାୟ 7ରୁ 8 ହଜାର ପ୍ରତି ମାସ ମିଳିପାରିବ। ଏବେ ଧର ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କୁ ଭଡ଼ା ଦେବାକୁ ପଡ଼ିବ ପ୍ରାୟ 7ରୁ 8 ହଜାର, କିନ୍ତୁ ଆପଣଙ୍କ ଘରରୁ ମଧ୍ୟ ସେତେ ହିଁ ରେଣ୍ଟ ଆସିଯିବ। ତାହେଲେ ଏହାର ଅର୍ଥ କ'ଣ, ମୁଁ ଆପଣମାନଙ୍କୁ ବୁଝାଉଛି। ଆପଣଙ୍କ ଘରର ଇଏମଆଇର ଭାର ଟିକେ କମିଯିବ। ପ୍ରତି ମାସ ଆପଣଙ୍କ ପାଖରେ ପ୍ରାୟ 8ରୁ 9 ହଜାର ରହିବ ଏବଂ ସେହି ପଇସାକୁ ଆପଣ ନିଜର ଅନ୍ୟ ଲୋନ୍ ଶେଷ କରିବାରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଏହି ଡିସିସନ୍ ନେବା ସହଜ ନୁହେଁ, କାରଣ ଏଥିରେ ଆପଣଙ୍କୁ ନିଜର କମ୍ଫର୍ଟ ଜୋନ୍ ଛାଡ଼ିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଏହି ପଦକ୍ଷେପ ନେବେ, ତେବେ ଧୀରେ ଧୀରେ ଆପଣ ଋଣରୁ ଜାଲରୁ ମୁକ୍ତି ପାଇପାରିବେ। ମନେ ରଖନ୍ତୁ, କେବେ କେବେ ଗୋଟେ ପାଦ ପଛକୁ ଯିବା ଅପେକ୍ଷା ଆଗକୁ ବଡ଼ ପଦକ୍ଷେପ ନେଇପାରେ। ଷ୍ଟେପ୍ 4, ଘର ଭିତରେ ଲୁଚିଥିବା ଟଙ୍କା। ଥରେ ଆପଣ ନିଜ ଘର ଭିତରେ ଦେଖନ୍ତୁ, ଏମିତି କେତେ ଜିନିଷ ଅଛି ଯାହାକୁ ଆପଣ ଏକ ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ୟୁଜ୍ କରିପାରିନାହାନ୍ତି। ପୁରୁଣା ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ହେଉ କିମ୍ବା ବାଇକ୍ କିମ୍ବା ସାଇକେଲ ଯାହା ଖାଲି ପଡ଼ିଛି, କପଡ଼ା ହେଉ, ଜୁତା ହେଉ, ଆପଣ ବ୍ୟବହାର କରୁନାହାନ୍ତି। ଏମିତି ଅନେକ ଜିନିଷ ଅଛି ଘରେ, ମାତ୍ର ଜାଗା ଦଖଲ କରି ବସିଛି। ସତ କହିବାକୁ ସାଙ୍ଗମାନେ, ଏହି ସବୁ ଜିନିଷ ଆପଣ କାମକୁ ଆସୁଛି କି ନାହିଁ? ଯଦି ନାହିଁ, କିନ୍ତୁ ସେହି ସବୁ ଜିନିଷ ଆପଣଙ୍କ ପାଇଁ ଟଙ୍କା ହେଇପାରେ। ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସେହି ସବୁ ଜିନିଷକୁ ଗୋଟେ ଲିଷ୍ଟ ବନାନ୍ତୁ, ପରେ ସେଗୁଡ଼ିକୁ ସେକେଣ୍ଡ ହ୍ୟାଣ୍ଡରେ ବିକି ଦିଅନ୍ତୁ। ଆଜିକାଲି ଅନେକ ପ୍ଲାଟଫର୍ମ ଅଛି ଯେଉଁଠି ଆପଣ ସହଜରେ ବିକ୍ରି କରିପାରିବେ। ଆପଣ ଭାବୁଥିବେ ଏଥିରୁ କେତେ ଟଙ୍କା ମିଳିବ, କିନ୍ତୁ ଧ୍ୟାନ ଦେଇ ଶୁଣନ୍ତୁ ସାଙ୍ଗମାନେ, ଏହି ସବୁ ଜିନିଷ ବିକ୍ରି କରି ଆପଣ 4ରୁ 5ଟି ଇଏମଆଇ କିସ୍ତି ଭରିପାରିବେ। ଏହା ହିଁ ସେହି ଷ୍ଟେପ୍ ଯାହା ଆପଣଙ୍କୁ ଧୀରେ ଧୀରେ କର୍ଜର ଜାଲରୁ ବାହାର କରିପାରିବ। ଷ୍ଟେପ୍ 5, ଏହା ଗୋଟିଏ ବହୁତ ସେନ୍ସିଟିଭ୍ ଓ ଜରୁରୀ ମୁଦ୍ଦା, ଯାହାକୁ ମୁଁ ବହୁତ ଭଲ ଭାବରେ ବିଶ୍ୱାସ କରେ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, କେବେ ମଧ୍ୟ ଗୋଟେ ମାତ୍ର ମାତ୍ର ଇନକମ୍ ସୋର୍ସ ଉପରେ ନିର୍ଭର କରିବେ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି, ସେଇ ସ୍ୟାଲେରୀ ଉପରେ ପୁରା ଆଶା କରିବା ଭୁଲ। କାରଣ କାହିଁ ଚାକିରି କେବେ ବି ସିକ୍ୟୋର ନୁହେଁ। ସ୍ୟାଲେରୀ ଫିକ୍ସ ଥାଏ, ବଢ଼ିବା ଡେରି ହୁଏ, ଖର୍ଚ୍ଚ ତ ଦିନକୁ ଦିନ ବଢ଼ିଥାଏ ନା। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Multiple sources of income create କରନ୍ତୁ। ଏବେ ପ୍ରଶ୍ନ ଆସିବ, କେମିତି କରିପାରିବେ? ଧରନ୍ତୁ ଆପଣଙ୍କ ସ୍ୟାଲେରୀ ଆସୁଛି, ସେଟା ଫିକ୍ସ ଅଛି, କିନ୍ତୁ ତା ସହିତ ଆପଣ ପାର୍ଟ ଟାଇମ୍ କିଛି କାମ କରିପାରିବେ। ଅନଲାଇନ୍ କାମ ହେଉ କିମ୍ବା ବିଜନେସ୍ ଆରମ୍ଭ କରିବେ, ଛୋଟ ମୋଟ ବିଜନେସ୍ ଆରମ୍ଭ କରିପାରିବେ ଏବଂ କିଛି ସ୍କିଲ୍ ଶିଖନ୍ତୁ, ସେଥିରୁ ଇନକମ୍ କମାଇ ପାରିବେ। ଧୀରେ ଧୀରେ ଆପଣଙ୍କର ଏକଟି ଇନକମ୍ ସୋର୍ସରେ ଦୁଇଟି ପରେ ତିନୋଟି ହେଇପାରିବ ଏବଂ ସେଥିରୁ ଆପଣଙ୍କର ଲାଇଫ୍ ଚେଞ୍ଜ ହେବ। ମନେ ରଖନ୍ତୁ, ଗୋଟିଏ ଇନକମ୍ ଆପଣଙ୍କୁ ଚଲାଇ ମଲ୍ଟିପୁଲ୍ ଇନକମ୍ ଆପଣଙ୍କୁ ଆଗକୁ ବଢ଼ାଏ। ସେଇ ପାଇଁ ଆଜିଠାରୁ ଭାବନ୍ତୁ, ଆପଣ ଆଉ କେଉଁ ଇନକମ୍ ସୋର୍ସ ଆରମ୍ଭ କରିପାରିବେ। ଷ୍ଟେପ୍ 6। ଏହା ଗୋଟେ ବହୁତ ଦରକାରୀ ଷ୍ଟେପ୍, ଯାହା ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ଆପଣ ଏବେ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଅଛନ୍ତି, ସେଥିରୁ ଆପଣ ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ। ଆପଣଙ୍କର ମା ବାପା ହେଇପାରନ୍ତି, ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ହେଇପାରନ୍ତି, ଘରେ ଛୋଟ ଛୁଆ ଥିଲେ ମଧ୍ୟ ସେମାନଙ୍କୁ ବି ବୁଝାନ୍ତୁ। ଏହା କାହିଁକି ଦରକାର? କାରଣ ସେମାନେ ଆପଣଙ୍କର ପରିସ୍ଥିତିକୁ ବୁଝିପାରିବେ, ସେମାନେ ଆପଣଙ୍କୁ ସହଯୋଗ କରିବେ, ଅନାବଶ୍ୟକ ଖର୍ଚ୍ଚ କିମ୍ବା ଡିମାଣ୍ଡ କରିବେ ନାହିଁ। ଧରନ୍ତୁ, ଯଦି ପରିବାରକୁ ଆପଣ କିଛି କହୁନାହାନ୍ତି, ତେବେ ସେମାନେ ପୁରୁଣା ଭଳି ଡିମାଣ୍ଡ କରିବେ ଏବଂ ଆପଣଙ୍କ ଉପରେ ଆହୁରି ମଧ୍ୟ ଚାପ ବଢ଼ିଯିବ। କିନ୍ତୁ ଯଦି ସେମାନେ ସତ କଥା ଜାଣିବେ, ସେମାନେ ନିଜ ଖର୍ଚ୍ଚକୁ ଟିକେ କମେଇ ଦେଇପାରିବେ ଏବଂ ଆପଣଙ୍କୁ ସହଯୋଗ କରିବେ। ମନେ ରଖନ୍ତୁ, ପରିବାର କେବଳ ଖୁସି ସମୟ ନୁହେଁ, କଷ୍ଟ ସମୟ ସବୁଠାରୁ ବଡ଼ ସପୋର୍ଟ। ତେଣୁ ଆଜିଠାରୁ ଆପଣଙ୍କ ପରିସ୍ଥିତିକୁ ଲୁଚାନ୍ତୁ ନାହିଁ, ପରିବାର ସହିତ ସେୟାର କରନ୍ତୁ ଆଉ ସଙ୍ଗେ ସଙ୍ଗେ ଆଗକୁ ବଢ଼ନ୍ତୁ। ଅନ୍ତିମ ସନ୍ଦେଶ, ଯଦି ଆପଣଙ୍କୁ ସେଇ ଛଅଟି ଷ୍ଟେପକୁ ସିରିୟସ୍ ଭାବରେ ଏକ ବର୍ଷ ପର୍ଯ୍ୟନ୍ତ ଫଲୋ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ପୁରାପୁରି ଲୋନ୍ରୁ ବାହାରି ଆସିପାରିବେ। କିନ୍ତୁ ଏହି ସମୟରେ ଗୋଟେ କଥା ବହୁତ ଜରୁରୀ, କୌଣସି ମିଷ୍ଟେକ୍ କରିବେ ନାହିଁ। ବିଶେଷ କରି ପୁଣି ଥରେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବେ ନାହିଁ, କାହା ପାଖରୁ ଧାର ନେବେ ନାହିଁ। କାହିଁକି ନା ଆମେ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବାକୁ କହିଲୁ, କାରଣ ଆମ ପାଖରେ ଏମର୍ଜେନ୍ସି ଫଣ୍ଡ ନାହିଁ। ଆଜି ଆପଣ ଯଦି ସଠିକ୍ ଡିସିସନ୍ ନେବେ, କାଲି ଆପଣ ସତରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବେ। ଆଜି ତ୍ୟାଗ କରନ୍ତୁ, କାଲି ସ୍ୱାଧୀନ ହେବେ। ଲୋକେ କ'ଣ କହିବେ ଭୁଲି ଯାଆନ୍ତୁ, ନହେଲେ ସାରା ଜୀବନ ଋଣରେ ବୁଡ଼ି ରହିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁଠାରୁ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଯାଇପାରେ। ରହୁଛି ଏବେ, ଜୟ ଜଗନ୍ନାଥ।